ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ବାନା ଦେବାକୁ ଚାହୁଁଛନ୍ତି, ତାହେଲେ କିଛି ନା ନୀତି ନିୟମ ବିଷୟରେ ଜାଣି ରଖିଥାନ୍ତୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଇପାରିବ। ପ୍ରତିଦିନ ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ, ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଯେ ପ୍ରତିଦିନ 5ଟାରେ ବାନା ଚେଞ୍ଜ ହୁଏ, ପୁଣି ବାନା ନୂଆ ବାନା ଲାଗିଥାଏ। ତ ଯେଉଁ ବାନା ଗୁଡ଼ିକ ଲାଗିଥାଏ, କେବଳ 24 ଘଣ୍ଟା ପାଇଁ ଲାଗିଥାଏ ଏବଂ ସେଇ ଯେଉଁ ବାନା ଗୁଡ଼ିକ ଲାଗିଥାଏ, ତିନିଟା କଲର୍ ଲାଗିଥାଏ: ଧଳା, ହଳଦିଆ ଆଉ ଗୋଟେ ହେଉଛି ନାଲି। ନାଲି ରଙ୍ଗଟି ହେଉଛି ମା ସୁଭଦ୍ରାଙ୍କର, ଧଳା ରଙ୍ଗଟି ହେଉଛି ପ୍ରଭୁ ବଳଭଦ୍ରଙ୍କର ଏବଂ ହଳଦିଆ ରଙ୍ଗ, ଯେଉଁଟାକି ପିତବର୍ଣ୍ଣ କୁହାଯାଏ ଯାହାକୁ, ସେଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର। ତ ତିନୋଟି କଲର୍ର ବାନା ଲାଗିଥାଏ। ତ ଯେଉଁ ବାନା ଲାଗିଥାଏ, ପୁରା ସବୁଠାରୁ ଉର୍ଦ୍ଧ୍ୱରେ ଯେଉଁଟା ଲାଗିଥାଏ, ତ ପ୍ରତିଦିନ କ'ଣ ହେଇଥାଏ ନା, ଜଗନ୍ନାଥ ମନ୍ଦିରରେ 9ଟା ସମୟରେ, ଦିନ 9ଟା ସମୟରେ ଗୋଟେ ଲଟେରୀ ହେଇଥାଏ। ତ ଯେଉଁ ଲଟେରୀରେ ଯାହାର ପ୍ରଥମ ନାଁ ଉଠିଲା, ତ ତାଙ୍କର ବାନା ଲାଗିଥାଏ ପୁରା ସଭା ଉପରେ, ବୁଝିଲେ? ଯେଉଁଟା କି ନୀଳଚକ୍ରର ପୁରା ଉପର ଭାଗରେ ଯେଉଁଟା ଲାଗିଥାଏ। ତ ଯାହାର ଲଟେରୀ ନାଁ ଉଠିଥିବ, ତାଙ୍କ ବାନାଟା ପ୍ରଥମେ ଲାଗିବ। ତାପରେ ତଳକୁ ତଳ, ତଳକୁ ତଳ ସବୁ ବାନା ଗୁଡ଼ିକ ଲାଗିଥିବ, ବୁଝିପାରିଲେ? ତ ସେଇ ଯେଉଁ ବାନା ଗୁଡ଼ିକ, ପ୍ରଭୁଙ୍କର ଅସୀମ କୃପା, ସେଇ ଯେଉଁ ବାନା ଗୁଡ଼ିକ ଭକ୍ତମାନଙ୍କ ଦ୍ୱାରା ଆସିଥିବ, ପୁଣି ଖୋଲା ସରିଲା ପରେ ପୁଣି ସେଇ ଭକ୍ତମାନଙ୍କ ପାଖକୁ ଚାଲିଯିବ, ବୁଝିପାରିଲେ? ଏବଂ ଯେ ସବୁ ବାନା ଗୁଡ଼ିକ ଲାଗିଥାଏ ନା, ସେସବୁ 5 ହାତେ, 7 ହାତେ, 12 ହାତେ, 14 ହାତେ, ଏଇଭଳି ଭାବରେ ଲମ୍ବାରେ ସବୁ ଲାଗିଥାଏ। ଆପଣମାନେ ତ ସବୁବେଳେ ଟିଭିରେ ଦେଖୁଥିବେ, ସେଇଟା ତ ସବୁ ଜାଣିଥିବେ, ଆପଣମାନଙ୍କୁ ଆଉ କ'ଣ କହିବି? କିନ୍ତୁ ଏତିକି ମନେ ରଖିଥାନ୍ତୁ, ଦିନ 9ଟା ସମୟରେ ଯେଉଁ ଲଟେରୀଟା ହୁଏ, ଯେଉଁ ଯାହାଙ୍କର ନାଁ ପ୍ରଥମ ଉଠେ, ତାଙ୍କ ବାନାଟା ପୁରା ଉର୍ଦ୍ଧ୍ୱରେ ଲାଗିଥାଏ ଏବଂ ଆଉ ସବୁ ଭକ୍ତମାନଙ୍କର ବାନା ତଳକୁ ତଳ ଝୁଲିକି ଲାଗିଥାଏ। ହେଲା ତ, ଏସବୁ କାଳିଆର ଅସୀମ କୃପା। ତା କୃପା କାହା ଉପରେ କେତେବେଳେ କେଉଁ ସମୟରେ ବର୍ଷିବ, ତାକୁ ହିଁ ଜଣା। ତେଣୁକରି ପ୍ରତିଦିନ ସନ୍ଧ୍ୟା ସମୟରେ ଯେମିତି ମହାପ୍ରଭୁଙ୍କର, ମାନେ ପୁରୀ ମନ୍ଦିରରେ ଯେମିତି ବାନା ପରିବର୍ତ୍ତନ କରାଯାଏ, ସେଇଭଳି ସକାଳ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପ୍ରତିଦିନ ବାନା ପରିବର୍ତ୍ତନ କରାଯାଏ। ତ ଏମିତି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ସବୁବେଳେ ଆସୁଥିବି। ଆଜି ପାଇଁ ରହିଲି, ନମସ୍କାର।